କିନ୍ତୁ ଗତକାଲି ଓଡ଼ିଶା ବିଧାନସଭାରେ ଓଡ଼ିଶା ସରକାରଙ୍କର ଗୃହ ରାଜ୍ୟମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେଇଟା ବହୁତ ଦୁଃଖଦାୟକ। ସେ ମନ୍ତବ୍ୟକୁ ଦେଖିକି ସମସ୍ତଙ୍କୁ ସବୁ ଓଡ଼ିଆ ଲୋକମାନଙ୍କ ମନ ଭିତରେ ଗୋଟିଏ ଆବେଗ ଆଉ ଗୋଟିଏ ଚିନ୍ତା ତ ଆସିବା ସ୍ୱାଭାବିକ। ଗତ ଚାରି ମାସ ଧରିକି ଯେଉଁମାନେ ତାର ଅନୁସନ୍ଧାନ କରୁଥିଲେ ସେମାନେ କ'ଣ କରୁଥିଲେ, କ'ଣ ଅବସ୍ଥା ହେଲା ଯେ ତାର ବାପା ମାଆକୁ ଓଡ଼ିଶା ବିଧାନସଭାରେ ଆସିକି ଏ ପ୍ରକାର ଏକ ଅଭାବନୀୟ ପଦକ୍ଷେପ ନେବା ପାଇଁ ପଡ଼ିଲା। ଯେଉଁ ସବୁ କଥା ଗଣମାଧ୍ୟମକୁ ଆସିଛି ଯଦି ଏଗୁଡ଼ିକ ସତ, ମୋର ପୁରା ବିଶ୍ୱାସ ଯେ ୟାର ଅନୁସନ୍ଧାନ ଠିକ୍ ଭାବେ ହେବ। ପରୀ ନାଁରେ ଓଡ଼ିଶାର ବିଶେଷ କରିକି ଛୋଟ ଛୁଆମାନଙ୍କର ସୁରକ୍ଷା, ଝିଅମାନଙ୍କର ସୁରକ୍ଷା କଥା ଯୋଡ଼ି ହୋଇକି ଅଛି। ଇଏ ଏକ ଗୁରୁତର ବିଷୟ। ଯେଉଁମାନେ ଇଏ କାମରେ ଅବହେଳା କରିଛନ୍ତି ସେମାନଙ୍କୁ ଦଣ୍ଡ ଦେବାର ଆବଶ୍ୟକତା ଅଛି, ନହେଲେ ସମାଜରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବନି।